ଜୟ ଶ୍ରୀରାମ ଭାଇମାନେ, ମୋର କେଉଁଝରି ଆକାଶ ବ୍ଲଗକୁ ଆପଣ ସମସ୍ତଙ୍କୁ ଆଜି ସକାଳୁ ସ୍ୱାଗତ କରୁଛି। ଏବେ ମୋ ବ୍ଲଗଟି ଷ୍ଟାର୍ଟ ହେଇଗଲା। ଭାଇମାନେ, ଆପଣମାନେ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରୁନାହାନ୍ତି। ଆମ ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରନ୍ତୁ, ଏ ସାନ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ଟିଏ ଆଉ କମେଣ୍ଟଟିଏ ନିଶ୍ଚିତ କରିବେ। ଅତି ଭଲ ଲାଗୁଥିଲେ ସବସ୍କ୍ରାଇବଟିଏ କରିବେ। ଭାଇମାନେ, ଆପଣମାନେ ଆମ ଚ୍ୟାନେଲରେ ବନି ରୁହନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ସବୁ ଆଣିବି, ଯେମିତିକି ଆମ କେଉଁଝରରେ କ'ଣ କ'ଣ ସବୁ ଦର୍ଶନୀୟ ସ୍ଥାନ ଅଛି, ଆମ ଗାଁରେ କ'ଣ ସବୁ ଯାନିଯାତ୍ରା ସବୁ ହେଉଛି, ଏସବୁ ଜିନିଷ ଆପଣଙ୍କ ପାଇଁ ମୁଁ ନିଶ୍ଚିତ ଆଣିବି। ଆଉ ଖାସ କରି ଆମ ବାପା ଆଉ ମାଆଙ୍କ ଲଭ୍ ଷ୍ଟୋରିକୁ ବି ମୁଁ ଆଣିବି। ଆଉ ଏବେ ତ ମା ଆମର ମାନେ ଅଙ୍ଗନବାଡ଼ି ଚାକିରି କରୁଛନ୍ତି, ହେଲେ ଆଗରୁ ମା ଆଉ ବାପା କ'ଣ ସବୁ ଷ୍ଟ୍ରଗଲ୍ କରୁଥିଲେ, ସେସବୁ ଜିନିଷ ବି ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓ ମାଧ୍ୟମରେ ଆଣିବି। ଚାଲନ୍ତୁ, ଏବେ ଆଜିକାର ଭିଡ଼ିଓଟି କ'ଣ କ'ଣ ସବୁ ଆଜିକାର ଭିଡ଼ିଓରେ ହେଉଛି ମୁଁ ଆପଣଙ୍କୁ ଦେଖାଇବି। ଏବେ ଚାଲନ୍ତୁ। ଭାଇମାନେ, ଏବେ ତ ମୋର ଏକ୍ଜାମ୍ ଚାଲିଛି। କାଲି ମୁଁ ସ୍କୁଲ ପଳେଇଥିଲି। ସ୍କୁଲ ଯିବା ଭିତରେ ଆମ ଘରେ ଟ୍ୟାପ୍ରେ କିଛି କାମ ହେଇଛି। ଚାଲନ୍ତୁ, ସେ କ'ଣ କ'ଣ କାମ ହେଇଛି ମୁଁ ଆପଣଙ୍କୁ ଦେଖାଇବି। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଟ୍ୟାପ୍ରେ ବହୁତ ଅନେକ କାମ ଅଛି। ଯେମିତିକି ଏଠି ଟ୍ୟାପ୍ରେ ଏଇ କାମଟି ହେଇଛି। ଆପଣମାନେ ଦେଖିପାରୁଥିବେ, ସିମେଣ୍ଟରେ କିଛି ଲିପାପୋତା ହେଇଛି, ଯେଉଁଠିକି ଆମର ଏଠି ହାଣ୍ଡି କି ବାଲ୍ଟି କି ଯାହା ରଖିପାରିବେ ଆଉ ଏଠୁ ପାଣି ଆସିବ। କାହିଁ ଏବେ ତ ଟ୍ୟାପ୍ରେ ଏଠି ଯେଉଁ ଲାଗିଥାଏ ଗୋଟେ, ସେଇଟା ଲାଗିନାହିଁ, ସେଥିପାଇଁ ଏବେ ପାଣି ଆସିନାହିଁ। ବାପା କହୁଥିଲେ, ଏଇ ଯେଉଁ ପାଇପ୍ କାମଟି ହୋଇଛି ଏଇଟା ଆଦୌ ଷ୍ଟ୍ରଙ୍ଗ ନୁହେଁ। ଏଇଠି ଯେଉଁ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ପ୍ଲାଷ୍ଟର କରାହୋଇଛି, ମିସ୍ତ୍ରୀମାନେ ଗୋଟେ ଛାଞ୍ଚ ଆଣି ସେଠି ମସଲା ଦେଇ ତାପରେ ଛାଞ୍ଚକୁ ଉଠାଇ ଦେଲେ। ବାପା କହୁଥିଲେ, ଜଣେ ଯଦି ଧକ୍କା ଦେଇଦେବ ତାହେଲେ ପାଇପ୍ଟି ପଡ଼ିଦେବ। ଭାଇମାନେ, ଏବେ ଚାଲନ୍ତୁ ମାଙ୍କ ପାଇଁ କିଛି ଫୁଲ ତୋଳିଦେବା। ମା ଏବେ ଗାଧୋଇବା ପାଇଁ ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ମାଙ୍କ ପାଇଁ ଫୁଲ ତୋଳୁଛି। ଆପଣମାନେ ଜାଣିଥିବେ, ଏବେ ମୋର ଏକ୍ଜାମ୍ ଚାଲିଛି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି। ଏବେ ତ ମୋର ଟାଇମ୍ ବି ହୋଇଗଲାଣି। ଏବେ ସମୟ 8ଟା ହୋଇଗଲାଣି। ମୁଁ ଜଲ୍ଦି ଜଲ୍ଦି ଫୁଲ ତୋଳି ଦିଏ, ତାପରେ ମୁଁ ସ୍କୁଲ ଯିବା ପାଇଁ ବାହାରି ପଡ଼ିବି। ନହେଲେ ଆଉ କିଛି ସମୟ ପରେ ମୋର ସ୍କୁଲ ଗାଡ଼ି ବି ପଳେଇ ଆସିବ। ଭାଇମାନେ, ଆପଣମାନେ ଆମ ଭିଡ଼ିଓ ଫୁଲ୍ ୱାଚ୍ କରୁନାହାନ୍ତି। ଆପଣମାନେ ଯଦି ଆମ ଭିଡ଼ିଓକୁ ଫୁଲ୍ ୱାଚ୍ ନ କଲେ ଆପଣମାନେ ଜାଣିପାରିବେନି ଭିଡ଼ିଓରେ ଆଗକୁ କ'ଣ କ'ଣ ଅଛି। ଏବେ ତ ମୋର ଫୁଲ ତୋଳା ବି ସରିଗଲାଣି। ଏବେ ମୁଁ ଯାଏଁ ସ୍କୁଲ ପାଇଁ ବାହାରି ପଡ଼ିବି। ଆପଣମାନେ ଦେଖିପାରୁଥିବେ, ମା ଏବେ ତାଙ୍କର ସକାଳ ପୂଜାରେ ଲାଗି ପଡ଼ିଛନ୍ତି। ମା ତାଙ୍କର ପୂଜା ସରିଲେ ମା ତାଙ୍କ ଡ୍ୟୁଟିରେ ବାହାରି ପଡ଼ିବେ। ଆଜି ମା ଏଇ ଭିଡ଼ିଓରେ କିଛି ମିନି ଅଙ୍ଗନବାଡ଼ି ବିଷୟରେ ଆଣିଛନ୍ତି ଆଉ କିଛି ମିନି ଅଙ୍ଗନବାଡ଼ି ବିଷୟରେ କହିଛନ୍ତି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି ମା କ'ଣ କ'ଣ ସବୁ ମିନି ଅଙ୍ଗନବାଡ଼ି ବିଷୟରେ ଆଣିଛନ୍ତି। ଏବେ ତ ମାଙ୍କର ପୂଜା ବି ସରିଗଲାଣି। ଯାଏ ମୁଁ ବି ବାହାରି ପଡ଼େ ସ୍କୁଲ ଯିବା ପାଇଁ। ଏବେ ମୁଁ ସ୍କୁଲ ଯିବା ପାଇଁ ବାହାରି ପଡ଼ିଲିନି। ଆଉ କିଛି ସମୟ ଭିତରେ ଆମର ସ୍କୁଲ ଗାଡ଼ି ବି ପହଞ୍ଚିଯିବ। ଆଉ 4:30ରେ ସ୍କୁଲରୁ ଫେରିଲେ ଆପଣଙ୍କ ସହ ଭିଡ଼ିଓରେ ଦେଖାହେବି। ଆଗକୁ କ'ଣ କ'ଣ ସବୁ ଅଛି ଭିଡ଼ିଓରେ, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏବେ ମା ତାଙ୍କ ଡ୍ୟୁଟିରେ ବାହାରି ଗଲେଣି। ଆଉ ଆମ ସାହିରୁ କିଛି ଲୋକ ମାଙ୍କୁ ଡାକିବା ପାଇଁ ଆସିଛନ୍ତି, ସେଥିପାଇଁ ମା ଜଲ୍ଦି ଜଲ୍ଦି ଅଙ୍ଗନବାଡ଼ି ଯାଉଛନ୍ତି। ଭାଇମାନେ, ଏବେ ମୁଁ ସ୍କୁଲରୁ ଆସିଯାଇଛି। ଆଜି ସ୍କୁଲରୁ ଆସିବାରେ 3:30 ହୋଇଗଲା, ନହେଲେ 4:30 ନଚେତ୍ 5ଟାରେ ମୁଁ ଘରେ ଆସି ପହଞ୍ଚେ। ଆଉ ଘରେ ଆସି ସାରି ମା ମୋତେ ଖାଇବା ପାଇଁ ଦେଲେ। ଆଉ ଖାଇସାରି ଟିକେ ରେଷ୍ଟ ନେଇ ଏବେ ସମୟ 4:30 ହୋଇଗଲାଣି। ଆଜି ମାଙ୍କ ଅଙ୍ଗନବାଡ଼ିରେ ଗୋଟିଏ ମିଟିଂ ଅଛି। ଆଉ ସେଇ ମିଟିଂରେ କୋଉ କୋଉମାନେ ଆସୁଛନ୍ତି ଆଉ କ'ଣ କ'ଣ ସବୁ ହେଉଛି ମିଟିଂରେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭାଇମାନେ, ଆପଣମାନେ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରୁନାହାନ୍ତି, ସେଥିପାଇଁ ଆପଣମାନେ ଭିଡ଼ିଓରେ କ'ଣ କ'ଣ ସବୁ ଅଛି ସେ ଆପଣମାନେ ଜାଣିପାରୁନାହାନ୍ତି। ସେଥିପାଇଁ ଆମ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆପଣମାନେ ଜାଣିପାରିବେ ଭିଡ଼ିଓରେ ଆଗକୁ କ'ଣ କ'ଣ ସବୁ ଅଛି। ଏବେ ଚାଲନ୍ତୁ, ମାଙ୍କ ଅଙ୍ଗନବାଡ଼ିରେ କ'ଣ ମିଟିଂ ଅଛି ମୁଁ ଆପଣଙ୍କୁ ଦେଖାଇବି ଏଇ ଭିଡ଼ିଓ ମାଧ୍ୟମରେ। ଏବେ ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଆଜି ଏଠି ମାଙ୍କର କିଶୋରୀ ବାଳିକା ମିଟିଂ ଚାଲିଛି। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ। ଭାଇମାନେ, ମାଙ୍କର ଯୋଉ ଦରମା ବୃଦ୍ଧି ହୋଇଛି ନବୀନ ସରକାର, ମିନି ଅଙ୍ଗନବାଡ଼ି ମାନଙ୍କର 7520 ଟଙ୍କା ଯୋଉ ଦରମା ବୃଦ୍ଧି କରିଛନ୍ତି, ସେଇ ବିଷୟରେ ମା କିଛି କହିବେ। ଏବେ କୁହନ୍ତୁ ମା। କହୁଛି ଭଉଣୀ। ଜଣେ ମିନି ଅଙ୍ଗନବାଡ଼ି ଭଉଣୀ ମେସେଜ କରିଥିଲେ ଯେ ମିନି ଅଙ୍ଗନବାଡ଼ି ବିଷୟରେ କିଛି ଭିଡ଼ିଓ କରାଯାଉ। ତେଣୁକରି ତାଙ୍କ କଥାକୁ ମୁଁ ରଖି ଆଜି ଆଉ ଗୋଟିଏ ଭିଡ଼ିଓ କରୁଛି। ଦେଖନ୍ତୁ ଭଉଣୀ, ଆପଣ ବି ଜଣେ ମିନି ଅଙ୍ଗନବାଡ଼ି। ଆପଣ ଭାବୁଥିବେ ମୋର ହେଲ୍ପର ନ ଆସିଥିବାରୁ ମୁଁ ଜଣେ ମିନି ଅଙ୍ଗନବାଡ଼ି ଭଉଣୀ ବୋଲି, କିନ୍ତୁ ମୁଁ ମିନି ନୁହଁ, ମୁଁ ଗୋଟିଏ ମେନ୍ ଅଙ୍ଗନବାଡ଼ି ଦିଦି। ଭଉଣୀମାନେ, ଆପଣ ବି ଜାଣିଥିବେ, କିଛି ଦିନ ପୂର୍ବରୁ ମିନି ଅଙ୍ଗନବାଡ଼ି ମାନଙ୍କୁ ମେନ୍ ଅଙ୍ଗନବାଡ଼ି କର୍ମୀ ଭାବରେ ମାନ୍ୟତା ଦେବାର ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେତେବେଳେ ଫେବୃଆରୀ 29 ତାରିଖରେ ଆମର ଦରମା ବୃଦ୍ଧି କରାଗଲା, ମେନ୍ ମାନଙ୍କର 10,000 ଏବଂ ମିନି ମାନଙ୍କର 7520 ଟଙ୍କା ହେଇଥିଲା। ଏଇଟା ସରକାର ଆମ ସହିତ କଣ କରୁଛନ୍ତି ଆପଣ ନିଜେ ଜାଣିପାରୁଥିବେ। କିନ୍ତୁ ମେନ୍ ମାନେ ଯୋଉ କାମ କରୁଛନ୍ତି, ମିନି ଦିଦି ମାନେ ବି ସେଇ କାମ କରୁଛନ୍ତି। କାମ ହେଲା, ଆମେ ଯୋଉ କରୁଛୁ ପ୍ରତ୍ୟେକ ଦିନ ସକାଳୁ ଯାଇକି 9ଟା ବେଳେ ପିଲାମାନଙ୍କୁ ସକାଳ ଜଳଖିଆ, ପ୍ରାର୍ଥନା କରିବା, ସଫାସୁତୁରା କରିବା, ସବୁ ଜିନିଷ ମିନି ମାନେ ବି ସେଇ କାମ କରୁଛନ୍ତି। କିନ୍ତୁ ମିନି ମାନେ ତା ସେଇ କାମ ଏକୁଟିଆ କରୁଛନ୍ତି, ମେନ୍ ମାନଙ୍କର ହେଲ୍ପର ରହୁଛନ୍ତି। ମିନି ମାନେ ନିଜେ ରୋଷେଇବାସ କରିବା, ପିଲାମାନଙ୍କୁ ଶିକ୍ଷା ଦେବା, ନାଚ ଗୀତ ଖେଳ ସବୁ କରେଇବା ସହିତ ଖାତାପତ୍ର ଆପଣମାନେ ଜାଣିପାରୁଥିବେ, ଯୋଉମାନେ କର୍ମୀ ଅଛନ୍ତି, କୋଉ କୋଉ ଖାତା ଆମକୁ କରିବା ପାଇଁ ପଡୁଛି। ଗର୍ଭବତୀ, ଇମ୍ୟୁନାଇଜେସନ, ଭିଏଚଏନଡି ଆଉ ଗୃହ ପରିଦର୍ଶନ, ଏ ପ୍ରକାର କେତେ ପ୍ରକାର ଖାତା କରିବା ପାଇଁ ପଡୁଛି। ତା ସହିତ ଆମର ପ୍ରତ୍ୟେକ ଶନିବାର ଦିନ କିଶୋରୀ ବାଳିକା ବା ଆଦ୍ବିକା ମିଟିଂ କରୁଛନ୍ତି, ତାହା ବି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆଜି ମେନସନ କରିଛି। ଆଜି ଶନିବାର ଥିବାରୁ ମୁଁ ବି ଆଜି ମୋର ଆଦ୍ବିକା ମିଟିଂ କରିଛି। ତା ସହିତ ପ୍ରତ୍ୟେକ ମାସ ଆମେ କଣ କରନ୍ତି? ପ୍ରତ୍ୟେକ ମାସ ଅନ୍ନପ୍ରସନ୍ନ, ଗୋଦଭରାଇ, ସୁପୋଷଣ ଆଉ ଓଜନ ଉତ୍ସବ, ପ୍ରତ୍ୟେକ ପିଲାଙ୍କୁ ଆମର ଭିଏଚଏନଡି ହଉ, ସପ୍ତାହରେ 4ଥର ଆମେ 0ରୁ 5 ବର୍ଷ ସବୁ ପିଲାଙ୍କୁ ଓଜନ କରୁଛନ୍ତି। ଓଜନ କରିସାରିଲା ପରେ ଆମେ ଓଜନ ଖାତାରେ କରୁଛନ୍ତି। ଓଜନ ଖାତା କରିସାରିଲା ପରେ ପ୍ଲଟିଂ ଖାତା କରୁଛନ୍ତି। ପ୍ଲଟିଂ ଖାତା ସରିଲା ପରେ ଆମେ ପ୍ରତ୍ୟେକ ମାସ 1ରୁ 7 ତାରିଖ ଭିତରେ ମୋବାଇଲ ଆପ୍, ମାନେ ହଉଛି ପୋଷଣ ଆପରେ ଯୋଉ ଆମେ ଓଜନ ଉଚ୍ଚତା ପକଉଛନ୍ତି, ତାହା କରୁଛନ୍ତି। ଏତିକି କାମ କରିବା ଭିତରେ ଆମକୁ ଯୋଉ ଏବେ ଆସିଛି 9 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟେ ଗୋଟିଏ କାର୍ଯ୍ୟକ୍ରମ କରିବା ପାଇଁ, ସୁପୋଷଣ ବା ପୋଷଣ ପାଖୁଡା। ତା ସହିତ ଏବେ ଆମର ଯୋଉ ଜନ ଆନ୍ଦୋଳନ ଆପ୍, ଜନ ଆନ୍ଦୋଳନ ଆମେ କରୁଛନ୍ତି, ହଉଛି ଡାଟା ଏଣ୍ଟ୍ରି, ସେଗୁଡା ପୁଣି ଆମକୁ 23 ତାରିଖ ପର୍ଯ୍ୟନ୍ତ କରିବା ପାଇଁ ପଡିବ। ଏତିକି ଆମ ମେନ୍ ଅଙ୍ଗନବାଡି ସହିତ ମିନି ଅଙ୍ଗନବାଡି ମାନେ ବି ଏତିକି କାମ କରୁଛନ୍ତି। ଏବେ ଯୋଉ ଜନ ଆନ୍ଦୋଳନ ଆମକୁ ଗୁଗୁଲରେ କରିବା ପାଇଁ ପଡୁଛି, ଜନ ଆନ୍ଦୋଳନ ଡାଟା ଏଣ୍ଟ୍ରି କରିବା ପାଇଁ ପଡୁଛି, ତାହା ବି ଆମେ 9ରୁ 23 ତାରିଖ ଭିତରେ ସବୁ କରିବା ପାଇଁ, କରିକି ସାରିବା ପାଇଁ ଆମକୁ କୁହାଯାଉଛି। ପୁଣି କିଶୋରୀ ବାଳିକାର ଖାଦ୍ୟ ବି ଦିଆଯାଉଛି, ମୁଢି ଆଉ ସୁଲା, ଅଣ୍ଡା। ତାହା ବି ଆପଣମାନେ ଜାଣିପାରୁଥିବେ, ଗୋଟିଏ କିଶୋରୀ ବାଳିକା ପାଇଁ 16ଟା ଅଣ୍ଡା, 16ଟି ଅଣ୍ଡା ଦେବା ପାଇଁ ଆମକୁ କୁହାଯାଉଛି। କିନ୍ତୁ 80 ଟଙ୍କାରେ ଆପଣମାନେ କୁହନ୍ତୁ, 16ଟା ଅଣ୍ଡା କଣ ମିଳିବ କି? ତେଣୁକରି ବିଚାର କରିକି ଆପଣମାନେ କହିବେ, କିଶୋରୀ ମାନଙ୍କ ଖାଦ୍ୟ ଆମେ କେମିତି ଦେବୁ? କିନ୍ତୁ ଗୋଟିଏ ଅଣ୍ଡା ହିସାବରେ ସେମାନେ 5 ଟଙ୍କା ହିସାବରେ 16ଟି ଅଣ୍ଡାକୁ ଆମକୁ 80 ଟଙ୍କା ଦିଆଯାଉଛି। ଦିଆ ତ ଯାଇନି, ଦିଆଗଲେ ଆମେ ଦେବୁ। ଏହିପରି ମିନି ମାନେ ବି ଯାହା କରୁଛନ୍ତି, ମେନ୍ ମାନେ ବି ସେଇଆ କରୁଛନ୍ତି। କିନ୍ତୁ ମିନି ମେନ୍ ମାନଙ୍କର ସହାୟିକା ଅଛନ୍ତି, ସହାୟିକା ସଫାସୁତୁରା, ରୋଷେଇବାସ ସବୁ କରୁଛନ୍ତି, କିନ୍ତୁ ମିନି ମାନେ ଏସବୁ ସୁବିଧା ପାଇପାରି ନାହାନ୍ତି। ମିନି ଭଉଣୀ ମାନେ, ଆପଣମାନେ ଜମା ବି ଚିନ୍ତା କରନ୍ତୁନି, ଆପଣମାନେ ବି ମେନ୍ ହେବା ପାଇଁ ଯାଉଛନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ମେନ୍ ନ ହେଇଛନ୍ତି, ସହାୟିକା ଆପଣ ନ ପାଇଛନ୍ତି, ନ ପାଇବା ପର୍ଯ୍ୟନ୍ତ ଆପଣ ସେଇ 7520 ଟଙ୍କା ନି ପାଉଥିବେ। ଯେତେବେଳେ ଆପଣମାନେ ମେନ୍ ହେଇଯିବେ, ସେତେବେଳେ ଆପଣ ବି 10,000 ଟଙ୍କା ପାଇବେ। ଭଉଣୀମାନେ, ଆପଣମାନେ ଜାଣିପାରୁଥିବେ ଆମ ମୋବାଇଲରେ ଆମେ ଅନଲାଇନ୍ ଆପ୍ କେତେ ରଖିଛନ୍ତି। ମୋ ଛତୁଆ ଆପ୍, ପୋଷଣ ଆପ୍, ମମତା ଆପ୍, ତଥ୍ୟ ଆପ୍। ପୁଣି ସେଇ ଯେଉଁ ପୋଷଣ ଆପ୍ରେ ଆମେ ଯେଉଁ କରୁଛନ୍ତି ଡାଟା ଏଣ୍ଟ୍ରି ଗର୍ଭବତୀ ପ୍ରସୂତି ମାନଙ୍କର, ପୁଣି ଯେଉଁ ଛୁଆମାନଙ୍କର 0ରୁ 6 ମାସ, 6 ମାସରୁ 3 ବର୍ଷ, 3 ବର୍ଷରୁ 6 ବର୍ଷ, ଏତିକି ଯେଉଁ ଆମେ ରଖିଛନ୍ତି ଆପ୍ରେ, ତାର ପ୍ରତ୍ୟେକ ମାସ ଓଜନ ଉଚ୍ଚତା କରିବା ପାଇଁ ପଡ଼ିବ। ପୁଣି ଯେଉଁ ପିଲାର ଆଧାର ଭେରିଫାଇ ହୋଇନଥିବ, ତାର ବାପା ମାଆର ଆଧାର ଭେରିଫାଇ ପାଇଁ କରିବ। ଯାହାର ଆଧାର ଭେରିଫାଇ ନ ହେଉଛି, ଆମକୁ କୁହାଯାଉଛି ଯେ ତମେ ତାର ଖାଦ୍ୟ ଦିଅନି, ତାର ଖାଦ୍ୟ ଆସିବନି। ତାହେଲେ ଆମେ ଏଇ ଗାଁରେ ଗାଁ ଲୋକଙ୍କ ସହିତ ମିଶିକି ଆମେ କ'ଣ ତାଙ୍କ ସହିତ ଅନ୍ୟାୟ କରିପାରିବୁ କି? ଆପଣ ନିଜେ କୁହନ୍ତୁ। ପୁଣି ମମତା ଆପ୍ରେ ହେଉଛି ଗର୍ଭବତୀ ମାନଙ୍କର ଏଣ୍ଟ୍ରି କରିବା। ପୁଣି ଏବେ ଆସିଛି ତଥ୍ୟ ଆପ୍। ତଥ୍ୟ ଆପ୍ ଯେଉଁ କିଶୋରୀ ମାନଙ୍କର ଖାଦ୍ୟ ଆସିଛି, ସେଇ ଆପ୍ରେ ଆମକୁ ହେଉଛି କରିବା ପାଇଁ ପଡ଼ିବ ତାଙ୍କର ନାଁ ଏଣ୍ଟ୍ରି, ତାଙ୍କର ଡାଟା ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏତେ କାମ ଭିତରେ ବି ଆମେ କେତେ କାମ କରୁଛନ୍ତି ଦେଖନ୍ତୁ। ତେଣୁକରି ଆମର ଦରମା ନିହାତି 10,000ରୁ 18,000 ହେବା ନିହାତି ଆବଶ୍ୟକ। ଭଉଣୀମାନେ, ଆପଣମାନେ ଯେଉଁମାନେ କର୍ମୀ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ, ଆପଣମାନେ ଜାଣିପାରୁଥିବେ ଆମର କେତେ କାମ। କିନ୍ତୁ ସରକାର ସିନା ହେଉଛି ଇଲେକ୍ସନକୁ ଆଖି ଆଗରେ ରଖିକି ତରବରିଆ ହେଇ ଆମକୁ ହେଉଛି 10,000, ମିନିମାନଙ୍କୁ 7520 ଟଙ୍କା କରିଛନ୍ତି। ଆମେ କ'ଣ ଉଚିତ ମୂଲ୍ୟ ପାଇପାରୁଛନ୍ତି? ତେଣୁକରି ଆମର 18,000 ଟଙ୍କା ହେବା ନିହାତି ଦରକାର। ଆମେ ଯେତିକି କାମ କରୁଛୁ, ସେଠି ସେଇ 10,000 ଟଙ୍କା ଆମ ପାଇଁ କିଛି ନୁହେଁ। ତେଣୁକରି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ବି ଜଣାଇ ଦେବାକୁ ଚାହୁଁଛି ଯେ ଆମର 18,000 ଟଙ୍କା ଦରମା ହେବା ନିହାତି ଆବଶ୍ୟକ। ଭାଇମାନେ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଅତି ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ ଟିକେ କରିବେ। ଏବେ ଆମେ ରହୁଛୁ ଭାଇମାନେ। ଜୟ ଶ୍ରୀରାମ। ନମସ୍କାର ଆଜ୍ଞା।